ଜୟ ଜଗନ୍ନାଥ ପିଲାମାନେ। ଆଜିର ଓଡ଼ିଆ ଗପରେ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଆଉ ଏକ ଗପ। ଗପର ନାଁ ହେଉଛି ମା ବେଙ୍ଗର ପେଟ ଫାଟିଲା। ତାହେଲେ ଆସ, ଆଉ ଡେରି ନକରି ଶୁଣିବା ଆମର ଏଇ ସୁନ୍ଦର ଗପ। ଗାଁ ପାଖରେ ପୋଖରୀଟିଏ ଥିଲା। ସେଇ ପୋଖରୀର ସାରୁବୁଦା ମୂଳେ ବେଙ୍ଗଟିଏ ରହୁଥିଲା। ତାର କୁନି କୁନି ଦୁଇଟି ଛୁଆ ଥିଲେ। ବେଙ୍ଗ ପ୍ରତିଦିନ ତାର ସେ ଛୁଆ ଦୁହିଁଙ୍କୁ କୁହେ, "ମୁଁ ହେଉଛି ଏଇ ଦୁନିଆର ସବୁଠାରୁ ବଡ଼ ପ୍ରାଣୀ। ମୋ ଠାରୁ ଆଉ କେହି ବଡ଼ ନାହାନ୍ତି।" ଛୁଆମାନେ ମାଙ୍କ କଥାକୁ ପୁରା ବିଶ୍ୱାସ କରୁଥିଲେ, କାରଣ ସେମାନଙ୍କ ଜନ୍ମ ପରଠାରୁ ସେମାନେ ବାହାରକୁ କୁଆଡ଼େ ଯାଇନାହାନ୍ତି ଆଉ ସେମାନେ କେବଳ ତାଙ୍କ ମାଆକୁ ହିଁ ଦେଖିଥିଲେ। ବିଚାରା ଦୁହେଁ ସତ ବା ଜାଣିବେ କେମିତି? ଏହିଭଳି ଦିନକର କଥା, ମା ବେଙ୍ଗଟି ଛୁଆ ଦୁଇ ଜଣଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଅନ୍ୟ ଜାଗାକୁ ଯାଇଥାଏ। ଠିକ୍ ସେହି ସମୟରେ ହାତୀଟିଏ ପାଣି ପିଇବା ପାଇଁ ଆସି ପୋଖରୀ ହୁଡ଼ା ନିକଟରେ ପହଞ୍ଚିଲା। ହାତୀକୁ ଦେଖି ବେଙ୍ଗ ଛୁଆ ଦୁଇଟି ବହୁତ ଡରିଗଲେ, କାରଣ ତାଙ୍କ ଜୀବନରେ ତାଙ୍କ ମାଙ୍କ ଠାରୁ ବଡ଼ ପ୍ରାଣୀ ସେମାନେ କେବେ ବି ଦେଖିନଥିଲେ। ହାତୀ ଏତେ ବଡ଼ ବୋଲି ଦେଖି ସେ ଦୁହେଁ ବହୁତ ଡରିଗଲେ ଆଉ ଥରିବାକୁ ଲାଗିଲେ। ହାତୀଟି ପାଣି ପିଇ ଫେରିଗଲା ଆଉ କିଛି ସମୟ ପରେ ମା ବେଙ୍ଗଟି ଖାଦ୍ୟ ସଂଗ୍ରହ କରି ଘରକୁ ଫେରି ଆସିଲା। ଆସି ଦେଖେ ତ ତାର ଛୁଆ ଦୁଇଟି ଭୟରେ ଥରୁଛନ୍ତି। ତାହା ଦେଖି ମା ବେଙ୍ଗ ଛୁଆ ଦୁହିଁଙ୍କୁ ପଚାରିଲା, "ଆରେ, ତମର କ'ଣ ହେଲା? ଏମିତି ଭୟରେ ଥରୁଛ କାହିଁକି?" ମାର କଥା ଶୁଣି ପିଲା ଦୁହେଁ ଡରି ଡରି କୁହନ୍ତି, "ମା ଲୋ, ଆଜି ନା ଆମେ ଗୋଟେ ବହୁତ ବଡ଼ ଜୀବ ଦେଖିଲୁ। ଆଗରୁ ଆମେ କେବେ ଏମିତିକା ଜୀବ ଦେଖିନଥିଲୁ।" ପିଲାଙ୍କ କଥା ଶୁଣି ମା ପଚାରିଲା, "ସିଏ କ'ଣ ମୋଠୁ ବଡ଼?" ପିଲା ଦୁହେଁ କହିଲେ, "ହଁ ଲୋ ମା, ସିଏ ତୋଠାରୁ ବହୁତ ବଡ଼।" ମା ବେଙ୍ଗ ମନରେ ବହୁତ ଗର୍ବ ଥିଲା। ସେ ତା ପିଲାମାନଙ୍କୁ କହୁଥିଲା, ସେ ହିଁ ସବୁଠାରୁ ବଡ଼ ପ୍ରାଣୀ। ପୁଣି ଥରେ ତା ପେଟ ଫୁଲାଇ କହିଲା, "ଏବେ ଦେଖି କୁହ ତ, ସିଏ କ'ଣ ମୋ ଠାରୁ ଆହୁରି ବଡ଼?" ମାର ପେଟ ଦେଖିକି ପିଲା ଦୁହେଁ କହିଲେ, "ହଁ ଲୋ ମା, ସିଏ ଦେଖିବା ପାଇଁ ତୋଠାରୁ ଆହୁରି ବଡ଼।" ପିଲା ଦୁହିଁଙ୍କର କଥା ଶୁଣି ମା ବେଙ୍ଗ ଆହୁରି ଜୋରେ ତାର ପେଟ ଫୁଲାଇବାକୁ ଲାଗିଲା। ପିଲା ଦୁହିଁଙ୍କୁ ପୁଣି ଥରେ ପଚାରିଲା, "ଏବେ କୁହ ତ, ଏବେ କ'ଣ ସେ ଦେଖିବାକୁ ମୋ ଠାରୁ ଆହୁରି ବଡ଼?" ପିଲା ଦୁଇଟି କହିଲେ, "ହଁ ଲୋ ମା, ସିଏ ଦେଖିବା ପାଇଁ ବହୁତ ବଡ଼।" ପିଲାମାନଙ୍କର କଥାଟା ମା ବେଙ୍ଗକୁ ବହୁତ ବାଧିଲା ଆଉ ସିଏ ଏହାପରେ ନିଜର ପେଟକୁ ଫୁଲାଇବାକୁ ଲାଗିଲା। ଏମିତି ପେଟ ଫୁଲାଉ ଫୁଲାଉ ତା ପେଟଟି ଢୋକିନା ଫାଟିଗଲା ଆଉ ମା ବେଙ୍ଗଟି ନିଜ ମନରେ ଥିବା ଗର୍ବ ପାଇଁ ଶେଷରେ ତା ନିଜ ଜୀବନକୁ ହାରିଦେଲା। ତ ପିଲାମାନେ, ଗପଟି ଆମେ ଶୁଣିଲେ। ଗପଟିରୁ ଆମେ କ'ଣ ଶିଖିଲେ? ଗପଟିରୁ ଆମେ ଶିଖିଲେ ଯେ ଆମେ ଯେତିକିର ଲୋକ ସେତିକିରେ ରହିବା ଭଲ। ଅନ୍ୟର ଜିନିଷ ପ୍ରତି ଲୋଭ କରିବା ନାହିଁ। ଆମ ପାଖରେ ଯେତିକି ଅଛି, ଆମେ ସେତିକିରେ ଖୁସି ରହିବା। ଧନ୍ୟବାଦ।